ଇନ୍ଦୁପୁର ଗ୍ରାମ ପଞ୍ଚାୟତ ଠାରେ କେନ୍ଦ୍ର ସରକାରଙ୍କର ବିକଶିତ ଭାରତ ରଥକୁ ବିପୁଳ ପରିମାଣର ସ୍ୱାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ଉଡ଼ାପଡ଼ା ବ୍ଲକରେ ଆୟୋଜିତ ବିକଶିତ ଭାରତ ସଂକଳ୍ପ ଯାତ୍ରା ଇନ୍ଦୁପୁର ଗ୍ରାମ ପଞ୍ଚାୟତ ଠାରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଇନ୍ଦୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲଳିତା ସାହୁ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲା ଭାବେ ଗ୍ରହଣ କରି ପ୍ରଧାନମନ୍ତ୍ରୀ ମୋଦି ଜିଲ୍ଲାର ବିକାଶ ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମୁଣ୍ଡ ପିଛା ମାସିକ 5 କେଜି ଚାଉଳ, କୃଷକମାନଙ୍କୁ କିଷାନନିଧି ଯୋଜନାରେ ବର୍ଷକୁ 6,000 ଟଙ୍କା, ଉଜ୍ଜ୍ୱଳା ଯୋଜନାରେ ରୋଷେଇ ଗ୍ୟାସ, ଜଳ ଜୀବନ ମିଶନରେ ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ, ତା ସହ ଅନେକ କଲ୍ୟାଣକାରୀ ଯୋଜନାରେ ଲାଭାର୍ଥୀ ହୋଇଛନ୍ତି ଅଞ୍ଚଳବାସୀ। ଏବଂ ମୋଦିଜୀଙ୍କ ବାର୍ତ୍ତା LED ମାଧ୍ୟମରେ ଲୋକମାନଙ୍କୁ ଦେଖାଯାଇଥିଲା। ଏହି ବିକଶିତ ଭାରତ ରଥ ସେଠାରେ ପହଞ୍ଚିବା ପରେ ବିପୁଳ ଭାବରେ ସମ୍ବର୍ଦ୍ଧନା କରାଯାଇଥିଲା। ସରକାରୀ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ସମସ୍ତ ୱାର୍ଡ଼ ମେମ୍ବର, ଗ୍ରାମବାସୀ, ଅଙ୍ଗନୱାଡ଼ି କର୍ମୀ, ଆଶାକର୍ମୀ, MBK, ANMA, POG, IOS ଉପସ୍ଥିତ ରହିବା ସହିତ ଏହି କାର୍ଯ୍ୟକ୍ରମରେ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ହ୍ୱାଟ୍ସଆପ୍ ପ୍ଲସ୍। ଓଡ଼ିଶା ପ୍ଲସ୍ ଖବର ହିଁ।